ଚଳିତ ଶିକ୍ଷାବର୍ଷରେ ବନ୍ଦ ହେବ ନାହିଁ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା, ବିଳମ୍ବ ହେବ ହେଲେ ପରୀକ୍ଷାକୁ କୌଣସି ସ୍ତରରେ ବନ୍ଦ କରାଯାଇପାରିବ ନାହିଁ। ଏଥିପାଇଁ ସର୍ବନିମ୍ନ 3 ମାସ ପାଠ ପଢ଼ା ହେବ, ତାପରେ ପରୀକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ ତାହେଲେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ଖାଲି ଏତିକି ନୁହେଁ, December 31 ପରେ 10ମ ଓ 12ଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବ୍ୟବସ୍ଥା ଉପରେ ଆଲୋଚନା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ପରୀକ୍ଷା କରିବା ଉପରେ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ସରକାର ଆଲୋଚନା କରନ୍ତୁ ବୋଲି କହିଛି ଶିକ୍ଷକ ସଂଘ। ଯେଉଁପରି ଭାବରେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ଅନ୍ୟାନ୍ୟ ପରୀକ୍ଷା କରାଯାଇଛି ସେପରି ବ୍ୟବସ୍ଥା କରି ପରୀକ୍ଷା କରାଇବା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଓଷ୍ଟା ସମ୍ପାଦକ। ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ୍ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି +2ର ପରୀକ୍ଷା ଯେଉଁଟା ହୁଏ, ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହୋଇନାହିଁ ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା। ପରୀକ୍ଷା ନ କରିକି ଆମ ପିଲାମାନଙ୍କୁ ଆମେ ହଇରାଣରେ ପକାଇବା ଉଚିତ ହେବ ନାହିଁ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବ। 31 ତାରିଖ ପର୍ଯ୍ୟନ୍ତ ଯେହେତୁ ବନ୍ଦ ହେବା ପାଇଁ ନିଷ୍ପତ୍ତି ସରିଛି, ଯାହା ହେବ 31 ପରବର୍ତ୍ତୀ ଅବସ୍ଥାରେ ହେବ। ପରୀକ୍ଷାକୁ ସୁନିଶ୍ଚିତ କରାଯାଉ ଏବଂ ଚଳିତ ବର୍ଷ ପରୀକ୍ଷା କେବେ ହେବ ସେ ସମ୍ପର୍କରେ ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଡାକିକିରି ଆଲୋଚନା କରିକି ରାଜ୍ୟ ସରକାର ତୁରନ୍ତ ସେ ସମ୍ପର୍କରେ ଗୋଟିଏ ବିଧିବଦ୍ଧ ଘୋଷଣା କରନ୍ତୁ। ଯଦି ଚଳିତ ବର୍ଷ ସପ୍ଲିମେଣ୍ଟାରୀ ମେଟ୍ରିକ୍ ପରୀକ୍ଷାକୁ ଆମେ କରିଲେ ଏବଂ ସମସ୍ତ ପ୍ରଶ୍ନ ଅବଜେକ୍ଟିଭ ପରୀକ୍ଷା ମାଧ୍ୟମରେ କରିକିରି ଖୁବ୍ ଶୀଘ୍ର ରେଜଲ୍ଟ ବାହାର କରିପାରିଲେ ସେମିତି ପରୀକ୍ଷାର ବିକଳ୍ପ ବାହାରେ। ଅନ୍ୟପଟେ ଦୀର୍ଘ 8 ମାସ ହେବ ବିଦ୍ୟାଳୟର ମୁହଁ ଦେଖିନାହାନ୍ତି ଛାତ୍ରଛାତ୍ରୀ। କରୋନା ଯୋଗୁଁ ବନ୍ଦ ହୋଇ ରହିଛି ସ୍କୁଲ ଓ ଯୁକ୍ତ 2 କଲେଜ। ଘରେ ରହି ଅନ୍ଲାଇନ୍ରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। 30% ସିଲାବସ୍ ମଧ୍ୟ ହ୍ରାସ କରାଯାଇଛି। ଏହା ସତ୍ତ୍ୱେ ବାକି ଥିବା 70% ସିଲାବସ୍ କେବେ ସରିବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଖାଲି ଏତିକି ନୁହେଁ, ଅଧିକାଂଶ ପିଲା ଅନ୍ଲାଇନ୍ ପାଠପଢ଼ାରୁ ବଞ୍ଚିତ ମଧ୍ୟ ହୋଇଛନ୍ତି। ଅନ୍ଲାଇନ୍ରେ ସଠିକ୍ ଭାବରେ ପାଠ ବୁଝିପାରୁନଥିବା ଛାତ୍ରଛାତ୍ରୀ 3 ମାସରେ ପାଠ ପଢ଼ି କେମିତି ପରୀକ୍ଷା ଦେବେ ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। 30% କମିଯାଇଛି, ଆମେ ଘରେ ଅନ୍ଲାଇନ୍ରେ ଯେଉଁ ପାଠ ପଢ଼ା ହେଉଛି ସେଇଟା ବି ପିଲା ବୁଝି ବି ପାରୁନାହାନ୍ତି। ଯେଉଁମାନଙ୍କ ସୁବିଧା ହେଉଛି ସେମାନେ ପଢ଼ିପାରୁଛନ୍ତି, ଯେଉଁମାନେ ସୁବିଧା ହେଉଛନ୍ତି ପଢ଼ିପାରୁନା। ପରୀକ୍ଷା ଘୁଞ୍ଚିବା ଟିକେ ଦରକାର ଅଛି, ପିଲାମାନେ ଅନ୍ଲାଇନ୍ରେ ପଢ଼ିପାରୁନାହାନ୍ତି। ଅନ୍ଲାଇନ୍ କ୍ଲାସ୍ରେ ଯେଉଁ ଯାହା ପଢ଼ା ହେଉଛି ପ୍ରାୟ ପିଲା ତ ସେଇଟା ବୁଝିପାରୁନାହାନ୍ତି। ଯେମିତି କଲେଜରେ ଲେକ୍ଚର ମାନେ ବୁଝାଉଛନ୍ତି ସେମିତି ତ ଆମେ ଏମିତି ନର୍ମାଲି ଯେଉଁ ଅନ୍ଲାଇନ୍ କ୍ଲାସେସ୍ ହେଉଛି ଆମେ ସେମିତି ବୁଝିପାରୁନୁ। ପିଲାମାନେ ସେତିକି ବି ପ୍ରିପେୟାର ନାହାନ୍ତି କି ହଁ ଏବେ ଏକ୍ଜାମ୍ ଦେବେ, ତ ସେଥିପାଇଁ ବି କିଛି ସୁବିଧା କରାଯିବା ଦରକାର। ପରୀକ୍ଷା କରାଗଲେ କ'ଣ ଚିନ୍ତା ମୁକ୍ତ ହୋଇ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ? ସୁରୁଖୁରୁରେ ହୋଇପାରିବ କି ପରୀକ୍ଷା? ଆଗାମୀ ସମୟରେ କ'ଣ ହେବ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ, ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।